ନମସ୍କାର ସାଙ୍ଗମାନେ, ମୁଁ ହେଉଛି କୁନୁ। ଆପଣଙ୍କୁ ଅଲ୍ ଇନ୍ ୱାନ୍ କୁନୁ ଟିଭିରେ ସ୍ୱାଗତ କରୁଛି। ସାଙ୍ଗମାନେ, ଆମକୁ ଗୋଟିଏ ସୁନ୍ଦର ଜୀବନ ବଞ୍ଚିବା ପାଇଁ ଆମକୁ କ'ଣ କ'ଣ ଆବଶ୍ୟକତା ଅଛି, ଜାଣିବା ଏହି ଭିଡ଼ିଓରେ। ପ୍ରଥମେ ଆମକୁ ସୁନ୍ଦର ଜୀବନ ବଞ୍ଚିବା ପାଇଁ ଗୋଟେ ଭଲ ଶିକ୍ଷା ଓ ବ୍ୟବହାରର ଆବଶ୍ୟକତା ଅଛି। କାହିଁକି ନା ଶିକ୍ଷା ଆମକୁ ରୋଜଗାର ଦେଇପାରିବ ଓ ବ୍ୟବହାର ଆମକୁ ଭଲ ସଂସ୍କାର, ଭଲ ପରିବାର, ମାନ ସମ୍ମାନ ମିଳିପାରିବ। ସେଥିପାଇଁ ଖୁସିରେ ରହିବା ପାଇଁ ଆମକୁ ନିହାତି ଆମର ବ୍ୟବହାର ଭଲ କରିବାର ଆବଶ୍ୟକତା। ଖୁସିରେ ରହିବା ପାଇଁ ଆମକୁ ଗୋଟିଏ ଭଲ ସାଙ୍ଗର ମଧ୍ୟ ଆବଶ୍ୟକତା ଅଛି। ଆପଣ ପାଠ ପଢ଼ୁଥିଲା ବେଳେ ଗୋଟେ ସାଙ୍ଗ ଥିଲେ ଆପଣଙ୍କୁ ସାହାଯ୍ୟ କରିବ, ଭଲ ମନ୍ଦରେ ଆପଣଙ୍କର ସାହାଯ୍ୟ କରିବ। ଆପଣଙ୍କର ସାଙ୍ଗ ଏମିତି ହେଇଥିବା ଉଚିତ ଯେ ଆପଣ ଯଦି କିଛି ଖରାପ କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କର ସାଙ୍ଗ ଆପଣଙ୍କୁ ମନା କରିପାରୁଥିବ। ଏମିତି ସାଙ୍ଗ ଯଦି ଥିବ, ଖାଇଲା ପିଇଲା ବେଳେ ସାଙ୍ଗ, ନହେଲେ ତୁ କିଏ ଜାଣିବୁ। ସାଙ୍ଗ ଆମକୁ ଭଲ ମନ୍ଦ ରାସ୍ତା ଦେଖାଇ ପାରୁଥିବ, ସେହି ସାଙ୍ଗ ହିଁ ଆମକୁ ଆବଶ୍ୟକତା। ଏମିତି ଭଲ ସାଙ୍ଗଟିଏ କରନ୍ତୁ, ଆପଣ ବହୁତ ଖୁସିରେ। ପାଠପଢ଼ା ଯେବେ ସରିଯାଉଛି, ତାହେଲେ ବହୁତ ଭଲ କାମ ଗୋଟେ କରନ୍ତୁ, ଯାହାକୁ ଆପଣଙ୍କୁ ଭଲ ଦୁଇ ପଇସା ରୋଜଗାର କରିକି ଦେଇପାରିବ, ଆପଣଙ୍କର ଆବଶ୍ୟକତାକୁ ପୂର୍ଣ୍ଣ କରିପାରୁଥିବ। ତାପରେ ଆପଣ ଭଲ ଜୀବନ ସାଥୀଟିଏ ବାଛନ୍ତୁ। ଏମିତି ଜୀବନ ସାଥୀ ବାଛନ୍ତୁ ଯେ ଆପଣଙ୍କର ସୁଖ ଦୁଃଖରେ ସେ ସାହାଯ୍ୟ ହୋଇପାରୁଥିବ, ଆପଣଙ୍କର ମନକୁ ବୁଝିପାରୁଥିବ। ଦୁଇ ଜଣଙ୍କର ବିଚାର ସମାନ ହୋଇଥିବାର ଅଛି, ନହେଲେ ଝଗଡ଼ା ବେଶୀ। ଖୁସିରେ ରହିପାରିବ ହେଲା ଆପଣଙ୍କର ଯୁବକ ଯୁବତୀ ବୟସର। ଆପଣ ଯେତେବେଳେ ବାହା ହେବେ, ଆପଣଙ୍କର ଛୁଆ ପିଲା ହେବ, ସେହି ସମୟରୁ ମଣିଷଙ୍କର ଦୁଃଖ ଆରମ୍ଭ ହୋଇଥାଏ। କିନ୍ତୁ ଏହି ଭିଡ଼ିଓକୁ ଦେଖନ୍ତୁ, ଏହି ସମୟରୁ ଆପଣ କ'ଣ କଲେ ବୁଢ଼ା ପର୍ଯ୍ୟନ୍ତ ଖୁସିରେ ରହିପାରିବେ, ମରିବା ପର୍ଯ୍ୟନ୍ତ ଖୁସିରେ ରହିପାରିବେ, ସେହି ବିଷୟ ଆପଣଙ୍କୁ ମୁଁ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ। ସବୁ ସମସ୍ୟା ବାହା ହେଲା ପରେ ହିଁ ଆରମ୍ଭ ହୋଇଥାଏ। କିନ୍ତୁ ବିଶ୍ୱାସ କରନ୍ତୁ, ଆପଣଙ୍କ ପୁତ୍ରକୁ ଭଲ ଶିକ୍ଷା ଦିଅନ୍ତୁ, ଭଲ ରାସ୍ତା ଦେଖାନ୍ତୁ ଓ ଗୁରୁଜନ ମାନଙ୍କୁ କିପରି ମାନ ସମ୍ମାନ ଦିଆଯାଏ, ସେହି ଜିନିଷ ଆପଣ ଆପଣଙ୍କର ପୁତ୍ରକୁ, ଝିଅକୁ ଶିକ୍ଷା ଦିଅନ୍ତୁ। ଓ ଆପଣଙ୍କ ପୁଅ ଝିଅଙ୍କ ମଧ୍ୟରେ ଯଦି କିଛି ଭୁଲ ଭାଲ ହେଉଛି, ତାହେଲେ ତାଙ୍କୁ ରାଗନ୍ତୁ ନାହିଁ, ମାରନ୍ତୁ ନାହିଁ। ତାଙ୍କୁ ଆପଣମାନେ ଭଲ ଭାବରେ ବୁଝାନ୍ତୁ, ଭଲ ରାସ୍ତା ଦେଖାନ୍ତୁ। ଯଦି ସେମାନେ ଯଦି ଭଲ ଶିକ୍ଷା ପାଇପାରିବେ, ତାହେଲେ ଆପଣ ଯଦି ଯେତେବେଳେ ବୁଢ଼ା ହେଇଯିବେ, ବୁଢ଼ୀ ହେଇଯିବେ, ସେହି ସମୟରେ ଆପଣଙ୍କର ପୁଅ ଝିଅମାନେ ଆପଣଙ୍କୁ ଭଲ ସମ୍ମାନ ଦେବେ, ମା ବାପା ବୋଲି ମାନିପାରିବେ, ଆପଣଙ୍କ କଥା ମାନି ଚଲିବେ, ତାହେଲେ ଯାଇ ଆପଣ ଖୁସିରେ ରହିପାରିବେ। ବହୁତ ଲୋକ ଏମିତି ଅଛନ୍ତି ଯେ କୁହନ୍ତି, ମୋ ପୁଅ ମୋତେ ପଚାରେ ନାହିଁ, ମୋ ଝିଅ ମୋତେ ପଚାରୁ ନାହିଁ। ଏମିତି କାହିଁକି ହୁଏ? କାହିଁକି ନା ଶିକ୍ଷାର ଅଭାବ ଯୋଗୁଁ ପୁଅ ଝିଅମାନେ ମା ବାପାଙ୍କୁ ଚିହ୍ନି ପାରନ୍ତି ନାହିଁ। ସେମାନଙ୍କୁ ବୁଝାନ୍ତୁ। ସେମାନେ ଜାଣିପାରିବା ଉଚିତ ଯେ ମା ବାପା କିଏ। ମା ବାପା ଯଦି କିଏ ସେମାନେ ଯଦି ଜାଣିଗଲେ ବେଲେ ମା ବାପାଙ୍କୁ କେବେ ବି ସେମାନେ ଦୁଃଖ। ଯଦି ଆପଣଙ୍କର ପୁଅ ଝିଅମାନଙ୍କୁ ଭଲ ଶିକ୍ଷା ଦେଇଥିବେ, ସେମାନେ ମଧ୍ୟ ଆପଣଙ୍କର ନାମ ରଖିବେ ଓ ଆପଣଙ୍କର ପୁଅ ଝିଅମାନଙ୍କର ପ୍ରଶଂସା ଶୁଣି ମଧ୍ୟ ଆପଣଙ୍କୁ ଖୁସି ଲାଗିବ। ସାଙ୍ଗମାନେ, ଆପଣ ଯେତେ ଟଙ୍କା ରୋଜଗାର କରି ରଖିଥାନ୍ତୁ ନା କାହିଁକି, ବୃଦ୍ଧାବସ୍ଥାରେ କିଛି କାମ ଦିଏ ନାହିଁ। ଆପଣ ଆପଣଙ୍କ ପିଲା ଛୁଆମାନଙ୍କୁ ବହୁତ ଭଲ ଶିକ୍ଷା ଦିଅନ୍ତୁ ଓ ତାଙ୍କର ଭଲ ଯତ୍ନ ନିଅନ୍ତୁ, ତାଙ୍କର ଅସୁବିଧା ସମୟରେ ସାହାଯ୍ୟ ହୁଅନ୍ତୁ, ତାହେଲେ ଯାଇ ଆପଣମାନେ ସାରା ଜୀବନ ଖୁସିରେ ରହିପାରିବେ। ବୋଲିକିରି ମୋ ଭାବନା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦିଅନ୍ତୁ। ଆପଣ ଲାଇକ୍ କଲେ ମୋତେ ବହୁତ ଖୁସି ଲାଗେ ଆଉ ଏମିତି ଭିଡ଼ିଓ ବନାଇବା ପାଇଁ ବି ମୋତେ ବହୁତ ଇଚ୍ଛା ହୁଏ। ଓ ମୋର ଇଚ୍ଛା, ମୋ ଭିଡ଼ିଓକୁ ଅଧିକରୁ ଅଧିକ ଲୋକ ଦେଖନ୍ତୁ। ସେଥିପାଇଁ ପ୍ଲିଜ୍ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରନ୍ତୁ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।